ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଶାଶୁଘର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଏଠି ବାପଘର ଛାଡ଼ିକି ଶାଶୁଘରକୁ ଆସିଗଲିଣି। 3-4 ଦିନ ହେବ ଆସିଗଲିଣି। କିନ୍ତୁ ଯେହେତୁ ଆମେ ବହୁତ ଦିନ ପରେ ଆସିଥିଲୁ ନା, ତ ସମସ୍ତଙ୍କ ସହିତ ମଜା ମସ୍ତିରେ ଦିନ କଟି ଯାଉଥିଲା। ଭିଡ଼ିଓ କରିବାକୁ ମାନେ ମନେ ହିଁ ପଡ଼ୁନଥିଲା। କିନ୍ତୁ ଆଜି ଏଠି ବାପା ଫ୍ରେଶ୍ ମାଛ ନେଇକି ପଳେଇ ଆସିଥିଲେ ମାର୍କେଟରୁ। ପୋଖରୀରେ ବି ବହୁତ ମାଛ ଅଛି, କିନ୍ତୁ ସେ ଧରା ହେଇନଥିଲା। ନହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇଥାନ୍ତି କ୍ଲିକ୍ ଆମର ପୋଖରୀରେ ମାଛର। କିନ୍ତୁ ବାପା ଏଠି ପୁରା ଫ୍ରେଶ୍ ମାଛ ନେଇ ଆସିଥିଲେ ଯାଇକି ସକାଳୁ। ଆଉ ବୋଉ ଏ କାମରେ ପାରଙ୍ଗମ। ସେ ମାଛ ମୋତେ ସଜାଡ଼ିକି ଦେବେ ଆଉ ମୁଁ ଆଜି ଚୁଲିରେ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ବୋଉ ନା ମାଛ ଛଡ଼େଇ ଦେଉଥିଲେ। ତାକୁ କାଟି ଛଡ଼େଇକି ଯେମିତି ସଜ କରିବା କଥା, କାଟିକି ସଜ କରିକି ମୋତେ ଦେଇଦେବେ। ମୁଁ ତାପରେ ରୋଷେଇ କରିବି। ତ ଏବେ ଆପଣମାନେ ମୋର ଶାଶୁଘରର ବ୍ଲଗ୍ ଦେଖିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ଆଗକୁ କେମିତି ପ୍ରକାରର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆଣିଦେବି। ଆଉ ଏଇଠି ଘରର ଟୁର୍ ବି ମୁଁ ଆପଣଙ୍କୁ ଦେଇଥାନ୍ତି, କିନ୍ତୁ ଯେହେତୁ ଘର ପୁରା ବନା ହେଇନି, ତ ସେଇ ଟୁର୍ ମୁଁ ଆପଣମାନଙ୍କୁ ଦେଇପାରୁନି। ଆଉ ଏଇଟା ଆମେ ମୁଁ କଣ ବସିକିନା କରୁଛ ଏଇଠି ତମେ? ଚୁଲି ପାଖରେ, ଏଇଟା ହେଲା ମୋ ଚୁଲି ଘର, ସେପଟେ କୋଠା ଘର ଅଛି। ଚୁଲି ଆଉ ପାଖରେ ଚୁଲି କଣ ଘରେ କରୁଛ? ମୁଁ ବସିକି ଏଇଠି ମାଛ ଭାଜୁଥିଲି। ଆଉ ଇସ୍ ଦାସ ବାବୁ ମୋତେ ନ କହିକି ଏଇଠି ମୋ କ୍ଲିକ୍ ନେବାକୁ ପଳେଇ ଆସିଛନ୍ତି ଲୁଚିକିନା। ଇସ୍ ଆଉ ଯେମିତି ବିଲେଇ ଛକିକି ରୁହେ ନା ମାଛକୁ, ସେ ଛକିକି ବାସ୍ନା ଶୁଙ୍ଘିକି ପଳେଇ ଆସିଛନ୍ତି। ମୁଁ ତାଙ୍କୁ କହୁଥିଲି କି ନିଅ, ତମେ ମୁଣ୍ଡ ଗୋଟେ ଖାଇବ। ଆଉ ମୋର ଯେହେତୁ ମୁଁ ସେଠି ମୋର ମାଛ ରାନ୍ଧୁଥିଲି, ଆଉ ଏଠି ବୋଉଙ୍କର କାମ ଥିଲା କି ସେ କୁକୁକୁ ଖୋଇଦେବେ। ଆଉ ମୁଁ ଆସିଲା ଦିନରୁ ସେ ଦାୟିତ୍ୱ ତାଙ୍କୁ ଦେଇଦେଇଛି। ମୋତେ ସେଥିରୁ ଟିକେ ମୁକ୍ତି ମିଳିଛି। ଆଉ ସିଏ ଏଠି ନା ଏତେ ବାଲି ହେଉଥିଲା, ତାକୁ ଜଗିବା ଏତେ ମୁସ୍କିଲ ହେଉଥିଲା। ସେଥିପାଇଁ ଆମେ କ'ଣ କରୁ ନା, ଗୋଟେ ଝୁଲି ଟାଙ୍ଗିଦେଲୁ ଏଇଠି ପାଖରେ। ବସିକି ଜଣେ ଆରାମସେ ଚେୟାର ପକାଇ ବସିକି ରହିବ ଆଉ ସିଏ ଏଠି ଝୁଲିବ, ତ ତାର ବଦମାସି କମ୍ କରିବ। ଏଇଠି ଦେଖନ୍ତୁ, ସେ ଆରାମସେ ବସିକି ଝୁଲୁଛି ଆଉ ଖାଉଛି, ତ ତାର ବଦମାସିରୁ ଟିକେ ରାହତ ମିଳିଛି। ମାଛ ଭାଜି ସାରିଲା ପରେ ମୁଁ ଗରମ ଗରମ ମାଛ ଭଜା ଏଇଠି ବାପାଙ୍କୁ, ଦାସ ବାବୁଙ୍କୁ ଆଉ ଖାଇବାକୁ ଦେଇଦେଲି। କୁକୁ ବି ଆସିଗଲା ତାଙ୍କ ସହିତ ମିଶିକିନା। ତିନି ପିଢ଼ି ଏଇଠି ମିଶିକିନା ମାଛ ଭଜା ଖାଉଥିଲେ। ତ ଆଉ ତାପରେ ନା ଖାଇ ପିଇ ସାରିଲା ପରେ ଏଇ ଦ୍ୱିପହରକୁ ନିଅ, ଏଇଠି ପୁରା ପବନ ବେଲ ଗୋଟେ ଝଡ଼ ପଡିଥିଲା ଆସିଯାଇଥିଲା। ପବନରେ। କେତେ ସୁନ୍ଦର ନେଇକି ମୌସମ ଆସିଛି, ପଣା ହେଇଯାଇଥିଲା। କରିକି ମୁଁ ପିଅ। ଦେଖାଉଛି। ଆଉ ଗୋଟେ ବେଲ ପଡ଼ିଥିଲା ସେପଟେ ଗଛରୁ, ତ ଦାସ ବାବୁ ମୋତେ ଆଣିକି କହୁଥିଲେ ନା ବେଲ ପଣା ବନାଅ। ୟାର ବି ମୁଁ ମୁଁ ପୁରା ଜାଣିନି ବ୍ଲଗ୍ ବୋଲି। ଆଣିଦେବି ପରେ। ତ ଆପଣମାନେ ଛୋଟିଆ କ୍ଲିପ୍ସ ଟିକେ ଦେଖି ନିଅନ୍ତୁ। ମୁଁ ତାଙ୍କୁ କହୁଥିଲି କି ହଁ ହଁ, ମୁଁ ତୁମକୁ ବନେଇକି ଦେବି, ରୁହ ଆଉ ବେଲଟା ମୋତେ ଫଟେଇକିନା ଦିଅ। ମୁଁ ଏଠି ବେଲପଣାରେ ଲାଗିଯାଇଥିଲି। ସଞ୍ଜବେଳେ ମାହୋଲ ଦେଖିକି ଥଣ୍ଡା ପବନରେ ସମସ୍ତେ ବେଲପଣା ପିଇବାକୁ ମନ କଲେ। ତ ଏଇଠି ନଡ଼ିଆ କୋରା ଆଉ ଡାଳିମ୍ବ ସବୁ ପକେଇକି ମୁଁ ଏଇଠି ବେଲପଣା ବନେଇ ଦେଉଥିଲି ସମସ୍ତଙ୍କ ପାଇଁ। ଆଉ ଆପଣମାନେ ବେଲପଣା ପିଇଲେଣି କି ନାହିଁ କହିବେ। ସିଆଡ଼େ ବାହାରେ ଭୋପାଳରେ ତ ମିଳେନି। ତ ଆମେ ଭାବିଛୁ ଯେତିକି ଦିନ ଓଡ଼ିଶାରେ ରହିବୁ, ବେଲପଣା ପିଇଦେବୁ, ଗଲାବେଳେ କିଛି ସାଙ୍ଗରେ ନେଇକି ବି ଯିବୁ। ଆଉ ଏଇଠି ବାପାଙ୍କୁ ବେଲପଣା ଦେଇଥିଲି, ତାଙ୍କୁ ଭଲ ଲାଗିଲା ବେଲପଣା। ଆଉ ଏମିତି କିଛି ଥିଲା ମୋର ଆଜିର ବ୍ଲଗ୍। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।